ଓମ୍ ନମ ଭଗବତୀ ବାସୁଦେବାୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ବନ୍ଧୁକ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ଷୋହଳ ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ ତା ସହିତ ଯଦି ଆମେ ଏଠି କହିବା ଏ ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ ଏହା ସହିତ କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ରହିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିୟର କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା'ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେବୁ ତା' ସହିତ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ସେଥିପାଇଁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ ଆସିଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଯଦି ଆମେ କହିବା ଷୋହଳ ତାରିଖର ଦିନ ତ ସବୁଠାରୁ ପ୍ରଥମେ କହିବା କି କ'ଣ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ କହିବା ଆପଣଙ୍କର ଭିତ୍ତି ସ୍ଥିତିରେ କାଫି ସୁଧାର ଏ ଦିନରେ ଆସିବ ଅଚାନକ ହିଁ ଧନ ପ୍ରାପ୍ତିର ନୂଆ ଅବସର ଆପଣଙ୍କ ଜୀବନରେ ଆସିବ ଯାହା ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଆର୍ଥିକ ଜୀବନର ନିର୍ମାଣ କରିବ ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ଟାଇମିଂ ରହିବ ତା' ସହିତ ଏ ଦିନରେ ଆପଣ ବହୁତ ଭଲ ଉପଲବ୍ଧିକୁ ମଧ୍ୟ ପ୍ରାପ୍ତ କରିବେ ଆପଣ ନିଜ ଭିତରେ ଉର୍ଜାର ବିସ୍ତାରତାକୁ କରିବେ ତା ସହିତ ଅନ୍ୟ ସହିତ ଭଲ ବ୍ୟବହାର ଦ୍ୱାରା ଆପଣ ଦିମାଗରୁ କାମ କରିବେ ଏହା ସହିତ ଆପଣଙ୍କ ସାଙ୍ଗରେ କାମ କରୁଥିବା ଲୋକମାନେ ଆପଣଙ୍କ ପାଇଁ ସାହାଯ୍ୟକାରୀ ମଧ୍ୟ ହେବେ କୌଣସି ଯୋଜନା ବିଷୟରେ ଆପଣ ବିଚାର ବିମର୍ଶ ମଧ୍ୟ କରିପାରନ୍ତି টিকি ধৈর্যের সহ যদি কাম করি তো স্থিতি আপনার বহু ভালো রহব আপনার শান্ত স্বভাবের যদি কথাবার্তা কৰিবে। ত লোক মানে আপনার কাফি তারিফ কৰিবে। আপনার আর্থিক স্থিতি কফি ভালো রব্যাব তাস্ত আপনার এ সময়ের যদি কহিবা, নিজের কিছু মিত্রক দ্বারা আর্থিক সহায়তা প্রদান করবে চাকরি পেশা ব্যক্তিবিশেষক বহুতিক লাভ মিল মন চাহ চাকি প্রাপ্ত হবার

ଆପଣ ନିଜର ଦୃଷ୍ଟିକୋଣକୁ ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ବଢ଼ାନ୍ତୁ ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ ଯଦି ପରିସ୍ଥିତିକୁ ଧୈର୍ଯ୍ୟର ସହ ଆପଣ ସାମ୍ନା କରିବେ ତ ଆପଣଙ୍କୁ ବହୁତ ଭଲ ପରିଣାମ ମଧ୍ୟ ମିଳିବ କାମ କାର୍ଯ୍ୟ ଦ୍ଵାରା ଆପଣଙ୍କ ପାଇଁ ଏ ଦିନ ବହୁତ ହି ଲାଭଦାୟକ ଭରା ଦିନ ସାବ୍ୟସ୍ତ ହେବ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନତା ଭରା ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀଙ୍କର ପୁରା ସହଯୋଗ ପ୍ରାପ୍ତ ହେବ ସମାଜରେ ଆପଣଙ୍କର ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ ଆପଣଙ୍କୁ ଆପଣଙ୍କ ପରିବାରର ଜରୁରତକୁ ଧ୍ୟାନରେ ରଖିକି କାର୍ଯ୍ୟ ମଧ୍ୟ କରିବା ପାଇଁ ପଡ଼ିବ ଯାହା କେତେଥର ଆପଣଙ୍କ ନିୟନ୍ତ୍ରଣରେ ବାହାରକୁ ହେବ ଆଉ ଏହା ଦ୍ଵାରା ଆପଣ ଖୁସି ଅନୁଭବ କରିବେ ତା ସହିତ କୌଣସି ଖାସ୍ ସଉଦା ବା ବଡ଼ ଫଇସଲା ନେବାଠାରୁ ବଞ୍ଚି ରୁହନ୍ତୁ କୌଣସି ଫଇସଲା ନ ନେବା ଓ ତା'ର ଡିସିସନ୍ ନ ମିଳିବା କାରଣରୁ ଆପଣ ପ୍ରୋବ୍ଲେମରେ ଆସିପାରନ୍ତି ଦିନସାରା କେଉଁଠି ନା କେଉଁଠି ରୋକାବଟର ସ୍ଥିତି ଆପଣଙ୍କ ପାଇଁ ଆସିବ ଜୋସ୍ରେ ଆସିକି କାହାକୁ ବି କୌଣସି ବିନାମଙ୍ଗି ପରାମର୍ଶ ଦିଅନ୍ତୁ ନାହିଁ କଠିନ ପରିଶ୍ରମରେ ସବୁ କାର୍ଯ୍ୟ ଆପଣଙ୍କର ପୂରଣ ହେବ ତା ସହିତ ଅନାବଶ୍ୟକ ଖର୍ଚ୍ଚ ବଢ଼ିବାରୁ ଆର୍ଥିକ ସ୍ଥିତି ଆପଣଙ୍କର ପ୍ରତିକୂଳ ହେବ ଲେଣ ଦେଣରେ ସାବଧାନତା ରୁହନ୍ତୁ ପାରିବାରିକ ମାହଲ ବହୁତ ଭଲ ରହିବ କିନ୍ତୁ ଫ୍ରେଣ୍ଡସ୍ଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ ସମ୍ବେଦନଶୀଳ କଥାବାର୍ତ୍ତାରେ ଆପଣଙ୍କୁ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି ସଂଶାଧନ ଉପରେ ଖର୍ଚ୍ଚ ରହିବ ମାନସିକ ଅଶାନ୍ତି ଆଉ ଚିନ୍ତାପୂର୍ଣ୍ଣ ସ୍ଥିତି ଦେଖାଯିବ ଆତ୍ମବିଶ୍ୱାସର ଅଭାବରୁ କରାଯାଇଥିବା କାର୍ଯ୍ୟରେ ରୋକାବଟ ତଥା ବାଧା ଆପଣଙ୍କର ଉତ୍ପନ୍ନ ହେବ ବ୍ୟବସାୟିକ ଦୃଷ୍ଟିରୁ ଯଦି କହିବା ସମୟ ଆପଣଙ୍କ ପାଇଁ ସାମାନ୍ୟତର ରହିବ କୌଣସି ନୂଆ କାର୍ଯ୍ୟ ଯୋଜନାକୁ ବିସ୍ତାର ଦେବା ଆପଣଙ୍କ ପ୍ରୋବ୍ଲେମ୍କୁ ବଢ଼ାଇ ମଧ୍ୟ ପାରେ ତା ସହିତ ଚିନ୍ତା ଏବଂ ମତଭେଦ ଆପଣଙ୍କୁ ଚିଡ଼ ଚିଡ଼ାପଣ ମଧ୍ୟ ବନାଇପାରେ ତା ସହିତ ଆପଣ ଆପଣଙ୍କର ପରିଚିତଙ୍କ ଉପରେ ନିଜର ଡିସିସନ୍କୁ ଥୋଇବା ପାଇଁ ଚେଷ୍ଟା କରିବେ ତା ଦ୍ଵାରା ଆପଣ ନିଜେ ନିଜକୁ ନୁକସାନ କରିବେ କୌଣସି ଅଜଣାଶୁଣା କଥାରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ ତା ସହିତ ନିଜର ସଚାଇକୁ ଭଲ ଭାବରେ ଜାଣିବା ପାଇଁ ଟ୍ରାଏ କରନ୍ତୁ ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ ଅନ୍ୟଥା କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ ତେଣୁ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କୌଣସି ପ୍ରକାରର ଯାତ୍ରା କିମ୍ବା କୌଣସି ପ୍ରକାରର ସଉକି ନୀତ୍ୟାଦିକୁ ନେଇ କଥାବାର୍ତ୍ତା ହୋଇପାରେ ଏମିତିରେ ଯଦି କହିବା ଆପଣଙ୍କୁ ମଧୁର ସମ୍ବନ୍ଧ ବନେଇବାରେ ପ୍ରୟାସ ରଖିବାର ଅଧିକ ଆବଶ୍ୟକତା ରହିଛି ଆପଣ ନିଜର ପ୍ରୟାସରୁ ସ୍ଥିତିକୁ ଅନୁକୂଳ ମଧ୍ୟ କରିପାରିବେ ଆପଣ ଆପଣଙ୍କର ସମ୍ପର୍କକୁ ନୂଆ ରଚନାତ୍ମକତା ଦେବେ ଓ ତାକୁ ମଜବୁତ ମଧ୍ୟ କରାଇବେ ଏ ସମୟରେ ଆପଣ ଜଣେ ଆଉ ଜଣଙ୍କ ପ୍ରତି ଅତ୍ୟଧିକ ଆକର୍ଷଣ ମଧ୍ୟ ଅନୁଭବ କରିବେ କିନ୍ତୁ ଧ୍ୟାନ ରଖନ୍ତୁ ମର୍ଯ୍ୟାଦିତ ଆଚରଣ କରିବା ସର୍ବଥା ଆପଣଙ୍କ ପାଇଁ ଉଚିତ ରହିବ ତା ସହିତ ଆପଣ ଆପଣଙ୍କ ପ୍ରିୟତମକୁ ଏହା ଅନୁଭବ କରାଇବେ কি বাৱৰে এই সম্পৰ্ক আপোনাৰ মহত্বপূৰ্ণ কি নো আপোন আপোনাৰ প্ৰিয়তম হি আপোনাৰ সৰ্বশ্ৰেষ্ঠ ৰব এদিন আপোনালোকৰ প্ৰেম জীৱন পাই বহুত ভাল দিন সাব্যস্ত হ'ব তাতে এদিন আপোনালোক অৱশ্যে হি লাভ উঠাইবাৰ ৰ এদিনতে আপোনালোকৰ ব্যৱসায় কাৰিঅৰ কিপৰি ৰ বেপাৰ ধন্দা আপোনালোকৰ ভাল চলিব কাৰ্য ক্ষেত্ৰৰে বহুত ভাল সফলতা প্ৰাপ্ত হ'ব

ଚାକିରୀ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ମଧ୍ୟ କାଫି ମିଲାଜୁଲା ରହିବା ପାଇଁ ଯାଉଛି ଏହା ସହିତ ଆପଣଙ୍କୁ ଆପଣଙ୍କର ବ୍ୟବସାୟକୁ ନେଇକି ମଧ୍ୟ କୌଣସି ଯାତ୍ରା ହୋଇପାରେ ଯାହାର ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ ତା ସହିତ ବ୍ୟବସାୟିକ ଦୃଷ୍ଟିରୁ ଏ ଦିନର ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ରହିବ ଆଉ ଏ ସମୟରେ କୌଣସି ନୂଆ ଲାଭ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ମିଳିବ ଯାହାର ଆପଣଙ୍କୁ ଲମ୍ବା ସମୟରୁ ଇଚ୍ଛା ରହିଥିଲା আসতো জাঁয়া এ দিনের আপনার স্বাস্থ্য কিপর রাধি কথ্যিলকুল চিন্তিত হবার কিন্তু আবশ্যকতা না আপনার স্বাস্থ্য আপনার ভরপুর সাথ দেব স্বাস্থ্য দ্বারা আপনার ভরপুর সাথ প্রাপ্ত কৰিবে। আপনার নিজে নিজকে উর্জান এবং বিলকুল চিন্তামুক্ত অনুভব করবে যা দ্বারা আপনার মন বহু প্রসন্ন র ତା'ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଯଦି କହିବା ଏ ଦିନ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ତମ୍ବାର ପାତ୍ରରେ ବିଶେଷ ଭାବରେ ଲାଲ ରଙ୍ଗର ବସ୍ତ୍ର ଗହମ ଗୁଡ଼ ଏବଂ ଲାଲ ଚନ୍ଦନ ଏସବୁ ଜିନିଷରୁ କିଛି ଜିନିଷର ଦାନ ମଧ୍ୟ ଆପଣ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ କରିବେ ଏହା କରିବା ଦ୍ୱାରା ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ତା'ସହିତ ଆପଣଙ୍କ ଜୀବନର ସବୁ ନକାରାତ୍ମକତା ଦୃଷ୍ଟ ମଧ୍ୟ ହେବ ତା ସହିତ ଯଦି ବିଶେଷ ଭାବରେ ଆମେ କହିବା କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ସମୟ ଆପଣଙ୍କର ବହୁତ ଭଲ ରହିବ ଦିନ ଆପଣଙ୍କର ଶୁଭ ମଙ୍ଗଳମୟ ହେଉ ଏହା ଆମର କାମନା ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ